ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମିଶୋରୁ ଗୋଟେ ବଢ଼ିଆ ଜିନିଷ ମଗେଇଛି। ବହୁତ ଛୋଟ ଜିନିଷଟେ, କିନ୍ତୁ ଆମ ଲେଡିଜ୍ ମାନଙ୍କ ପାଇଁ ୟୁଜଫୁଲ୍। ଲେଡିଜ୍ କ'ଣ, ଛୁଆମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ବି ୟୁଜଫୁଲ୍। ମାନେ ଯେମିତିକି ଚୁନି ପିନ୍ ମାନେ ଲଗାନ୍ତୁ, ନହେଲେ ଶାଢ଼ୀରେ ଆମେ ସେଫ୍ଟି ପିନ୍ ଲଗାନ୍ତି, କିନ୍ତୁ ଥରେ ଥରେ କ'ଣ ହୁଏ, ସେ ଭିତରେ ପଶିକିରି ନା ସେ ଚିରିଯାଏ। ଶାଢ଼ୀ ବି ମୋର ବି ଚିରିଛି ବହୁତ ଥର। ଲାଷ୍ଟକୁ ସେଫ୍ଟି ପିନ୍ରେ କ'ଣ କରେ ନା, ଗୋଟେ ଛୋଟ ପେପର ପିସ୍ଟେ ନହେଲେ ମାଳି ଦେଇକିରି ମୁଁ ସେଫ୍ଟି ପିନ୍ ୟୁଜ୍ କରେ। କିନ୍ତୁ ଏଇଟା ମୁଁ ଦେଖିଲି ସମସ୍ତେ ମଗଉଛନ୍ତି, ଏତେ ଭାଇରାଲ ହେଇଛି, ଚାଲ ମୁଁ ବି ଟ୍ରାଏ କରେ। ଟ୍ରାଏ ତ बनता है ନା, ସେଇଥିପାଇଁ ଆଜି ମୁଁ ମଗେଇ ଦେଇଛି। 30 ପିସ୍ ଆସିଛି। 180, 183 ଟଙ୍କାରେ ମୋତେ 30 ପିସ୍ ମିଳିଛି। ପାଞ୍ଚ ଛଅଟା ଡିଜାଇନ ବୋଧେ ଅଛି। କିଛି ନାହିଁ, ନିଜେ ବି ରଖିପାରିବେ, ଛୁଆଙ୍କୁ ବି ଦେବେ। ଯେମିତି ରିଚାରିଆକୁ ଚୁନିରେ ପକେଇ ଲଗେଇବା ପାଇଁ ଦେବେ ପିନ୍, ମାନେ ଛୋଟ ଛୋଟ। ଆଉ ସେଟା ପଛପଟେ ନା ଆପଣ ଲଗେଇ ଦିଅନ୍ତୁ ଥରେ, ସେ ବିଲକୁଲ ଖୋଲୁନି। ମୁଁ ଦେଖନ୍ତୁ ଟ୍ରାଏ କରିକି ଲଗେଇଲି ସେ କପଡ଼ାରେ, ଶାଢ଼ୀ କପଡ଼ାଟା, ସେଇଟା ବି ଚାରି ପରସ୍ତ ହେଇଛି। ଦେଖନ୍ତୁ, ସେ ଟାଣିଲେ ବି ବାହାରୁନି। ପଛପଟେ ନା ସେଟା ପ୍ରେସ୍ କରିକିରି, ଚାପିକିରି ଯେତେବେଳେ ଟାଣିବେ ନା, ତାପରେ ହିଁ ଖୋଲୁଛି। ଶାଢ଼ୀରେ ବି ଭଲ ଲାଗିଲା, ମୁଁ ଶାଢ଼ୀରେ ଲଗେଇଲି। କିନ୍ତୁ ଫାର୍ଷ୍ଟ ଟାଇମ୍ ମତେ ଟିକେ ଅଡୁଆ ଲାଗିଲା, କାହିଁକିନା ପିନ୍ ଲଗେଇବା ଅଭ୍ୟାସ ନା, ଇଏ ଟିକେ ଉପର ପଟୁ ପ୍ରେସ୍ କରିକି ତାକୁ ଭିତରକୁ ପୁରେଇବାକୁ ପଡୁଛି। ସେଇପାଇଁ ଟିକେ ଅଡୁଆ ଲାଗିଲା। କିନ୍ତୁ ଥରେ ଥର ଲଗେଇଲେ ବୋଧେ ସେଟା ହେଇଯିବ। କିନ୍ତୁ ମତେ ଟିକେ ଫିଲ୍ ହେଲା ଯେ ଭିତରଟା ନା ସ୍କିନରେ ଟିକେ ଘଷି ହେଲା ଭଳିଆ। ତାପରେ ହଜବେଣ୍ଡ ଆସିଲେ ଯେତେବେଳେ ନା, ତାକୁ ଟିକେ ଏମିତି ଫ୍ଲାଟ୍ କରିଦେଲେ, ତାପରେ ବଢିଆ ହେଇଛି। ଆପଣମାନେ ବି ନେଇପାରନ୍ତି, ଗୋଟେ ନୂଆ ଜିନିଷ।